ଗୋଟେ ଓଡ଼ିଆ ମୁଭି ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି ତାମିଲ, ତେଲୁଗୁ, ମାଲାୟାଲାମ, ମାରାଠୀ ଆଉ ହିନ୍ଦୀ ଭାଷାରେ, ଗୋଟେ ବଡ଼ ବଲିଉଡ ବ୍ୟାନର ସହ। ହଁ ଦର୍ଶକ ବନ୍ଧୁ, ଖବରଟି ପୁରା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଖୁବ୍ ଅତି ନିକଟରେ ରଜରେ ରିଲିଜ୍ ହେଇଥିଲା ଓଡ଼ିଆ ମୁଭି ବୋଉ ବୁଟୁ ଭୂତ, ଯୋଉଟାକି ଗୋଟେ ହରର ଷ୍ଟୋରି ଥିଲା। ସେଇ ଷ୍ଟୋରି ପ୍ରଥମ ଥର ଓଡ଼ିଶା ଆଉ ଓଡ଼ିଶା ବାହାରେ ରିଲିଜ୍ ହେଇ 70 କୋଟିର ବିଜନେସ୍ କରିଥିଲା। ଏତେ ମାତ୍ରାରେ ବିଜନେସ୍ ପ୍ରଥମ ଥର ପାଇଁ ଓଡ଼ିଆ ମାର୍କେଟରେ ଆଉ ଓଡ଼ିଆର କୋଉ ଗୋଟେ ମୁଭି କରିଛି। ସେଇଥିପାଇଁ ଏହା ଉପରେ ଇଣ୍ଟରେଷ୍ଟ ନେଇଛନ୍ତି ଧର୍ମା ପ୍ରଡକ୍ସନର ମାଲିକ କରଣ ଜୋହର। ହଁ ଦର୍ଶକ ବନ୍ଧୁ, ଧର୍ମା ପ୍ରଡକ୍ସନର ଯିଏ ମାଲିକ କରଣ ଜୋହର, ସିଏ ଏବେ ଗୋଟେ ଏମ୍ଓୟୁ ସାଇନ୍ କରିଛନ୍ତି ବାବୁସାନ ମହାନ୍ତିଙ୍କ ସହ, ଯିଏକି ଏଇ ଫିଲ୍ମର ପ୍ରଡ୍ୟୁସର ମଧ୍ୟ ଥିଲେ, ଯେ ଏଇ ମୁଭିକୁ ସିଏ ଏବେ ପାଞ୍ଚଟି ଭାଷାରେ ବଲିଉଡରେ ରିଲିଜ୍ କରିବେ। ଏବେ ବଲିଉଡ ଓଡ଼ିଆ ମୁଭିକୁ ବି ବଲିଉଡରେ ଭଲ ରିଚ୍ ମିଳିବ। ତା ଫଳରେ କ'ଣ ହେବ ନା, ଓଡ଼ିଆର ଯୋଉ ମୁଭି ଏବେ ସମସ୍ତେ ଦେଖିବେ ଆଉ ତାର କ୍ରେଜ୍ ତ ଆପଣମାନେ ଜାଣିଛନ୍ତି କେତେ ମାତ୍ରାରେ ଥିଲା। ବୋଉ ବୁଟୁ ଭୂତର କ୍ରେଜ୍, ତାହା ଏବେ ପୁରା ୱାର୍ଲଡ ମାର୍କେଟରେ, ପୁରା ଇଣ୍ଡିଆନ୍ ମାର୍କେଟରେ ତାକୁ ବାରି ହେବ ଆଉ ଓଡ଼ିଆର ନାଁ ଆହୁରି ଉପରକୁ ଉପରକୁ ବଢ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଉ ଏଇ ଇନଫର୍ମେସନଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଫଲୋ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ।